Hi friends, welcome to Pradhan Daily Vlogs। ବହୁତ ଦିନ ପରେ ଆପଣ ସାଙ୍ଗରେ ଯୋଡ଼ିଛି। ଆଜି ମୁଁ କୋରାପୁଟ ଯାଇଥିଲି। କୋରାପୁଟର ବାଟରେ ଦେଖିଲି, ସେଠି ଲେଖା ହେଇଥିଲା "I love Koraput"। ମୁଁ ସେଥିରେ କିଛି ଫଟୋ ଉଠାଇଦେଲି। ତାପରେ ଯାଇଥିଲୁ ଟିକେ ଏଲ୍ଆଇସି ଅଫିସ୍। ଏଲ୍ଆଇସି ଅଫିସ୍ରେ ଆମର କିଛି କାମ ଥିଲା। ଏଲ୍ଆଇସି ଅଫିସ୍ରେ ଆମେ କାମ ସରେଇକି ଯାଇଥିଲୁ ମେଡ଼ିକାଲ ଟିକେ। କୋରାପୁଟ ବଡ଼ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ଦେଖେଇଲୁ। ତାପରେ ସେଠି ଗଣେଶ ପୂଜା ହେଇଥିଲା, ଗଣେଶ ମହାପ୍ରଭୁକୁ ବି ଦର୍ଶନ କରିଦେଇଥିଲୁ। ତାପରେ ଆମେ ବାଟା ସପ୍ ସାମ୍ନାରେ ଯାଇକି ଟିକେ ଟିଫିନ୍ ଖାଇ ଦେଇଥିଲୁ। ଟିଫିନ୍ ଖାଇକି ଆମେ ନାନୀ ଘରକୁ ଯାଇଥିଲୁ। ସେଇଠି ନାନୀ ଘରେ ଟିକେ ବସିକି, ତାପରେ ସାଇଅନ୍ସ, ମୋର ଯିଏ ନାନୀଙ୍କ ପୁଅ, ତା ସହିତ ମୁଁ ଟିକେ ଖେଳିଥିଲି। ଖେଳି ସାରିଲା ପରେ ମୁଁ ଟିକେ ନେଲ୍ ପେଣ୍ଟ କରିଦେଇଥିଲି। ତାପରେ ନେଲ୍ ପେଣ୍ଟ କରିସାରିଲା ପରେ ମୁଁ ଟିକେ ଫଟୋ ସୁଟ୍ କରିଦେଲି ନେଲ୍ର। ତାପରେ ଟିକେ ମାଛମାନଙ୍କ ସହିତ ଖେଳିଲି, ବହୁତ ମଜା ଲାଗିଲା। ସେଠିର ମାଛ ବହୁତ ହି କଲର୍ଫୁଲ୍ ଥିଲା। ତାପରେ ବାଟରେ ଆମେ ଆସିଲା ବେଳେ ଦେଖିବାକୁ ପାଇଲୁ ଯେ ଗୋଟେ ଟ୍ରେନ୍ ଯାଉଥିଲା। ମୁଁ ଭାବିଲି ବହୁତ ବଡ଼ ଟ୍ରେନ୍ ହେଇଥିବ, ଦେଖିଲା ବେଳକୁ ବହୁତ ଛୋଟ ଟ୍ରେନ୍ ଥିଲା, ଯାହାକୁ ମୁଁ ପୁରା ଲାଜ ହେଇଗଲି। ଯିଏ ସେ ଟ୍ରେନ୍ ଚଲାଉଥିଲେ, ତାଙ୍କେ ବି ମୋତେ ଦେଖିକି ବହୁତ ସାରା ହସିଲେ। ତାପରେ ବାଟରେ ଆସିଲା ବେଳେ ସିନେରୀ ବହୁତ ହି ବଢ଼ିଆ ଥିଲା। ମୋତେ ବହୁତ ଭଲ ଲାଗିଲା ସିନେରୀଟା। ତାପରେ ଆସିଲୁ, ଆମେ ପହଞ୍ଚି ଯାଇଥିଲୁ, କେରାଣ୍ଡି ନଦୀ ପାଖରେ ପହଞ୍ଚିଲୁ। ସେଥିରେ ମୁଁ ବହୁତ ବଢ଼ିଆ ସିନେରୀ ଥିଲା, ସେଥିପାଇଁ ମୁଁ କେରାଣ୍ଡି ନଦୀରେ ସୁଟ୍ କରିବାକୁ ଇଚ୍ଛା କଲି। ଦେଖନ୍ତୁ, କେରାଣ୍ଡି ନଦୀରେ ପୁରା ବାଦଲ, ପୁରା ଫଟା ବାଦଲ ଥିଲା। କେରାଣ୍ଡି ନଦୀ ପାଖକୁ ଆସିଲୁଣୁ। ପୁରା ପୁରା ସ୍ଲୋରେ କେରାଣ୍ଡି ନଦୀକୁ ଦେଖନ୍ତୁ ଆପଣ, କେତେ ସୁନ୍ଦର ପୁରା ସିନେରୀ ହେଇଥିଲା। ସନସେଟ୍ ବି ବହୁତ ହି ବଢ଼ିଆ ଥିଲା। ତା ସାଙ୍ଗରେ ଆମର ପାହାଡ଼ର ବି ଭ୍ୟୁ ବହୁତ ଭଲ ଥିଲା। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ ବି ଆପଣମାନଙ୍କୁ ଦେଖେଇଦେଲି। ବାଦଲ ଏତେ ସୁନ୍ଦର ଥିଲା, ମୋତେ ବହୁତ ହି ଖୁସି ଲାଗୁଥିଲା। ସ୍କୁଟିରେ ଆସୁଥିଲି, ଭଲରେ ଭିଡ଼ିଓ କରିପାରିଲିନି, ହେଲେ ବି ଯେତିକି ଚାହିଁଲେ ସେତିକି କରିଦେଇଛି। ସନସେଟ୍ ତ ବହୁତ ହି ଭଲ ଥିଲା। ଫଟୋ ବି କେତେଟା କ୍ଲିକ୍ କରିଦେଇଥିଲି। ତାପରେ ଆସିଲା ବେଳେ welcome ବୋର୍ଡ଼କୁ ମୁଁ ଟିକେ କ୍ଲାସ୍ କରିଦେଇଛି। ସୁନାବେଡ଼ା ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାପରେ ଆସିଲା ବେଳେ ଆମ ଦଶହରା ଫିଲ୍ଡରେ ବହୁତ ସାରା ଭିଡ଼ ଥିଲା, କାହିଁକିନା ସେଇଠି ମ୍ୟାଚ୍ ଚାଲିଥିଲା, ଫୁଟବଲ୍ ମ୍ୟାଚ୍। ସବୁ ସୁନାବେଡ଼ାର ପୁରା ଏରିଆ ଖାଲି ବାଇକ୍ ପୁରା ପଳା ଆସିଥିଲା ଫିଲ୍ଡକୁ। ତାପରେ ସେଇଠି ଗଣେଶ ମହାପ୍ରଭୁଙ୍କର ବିସର୍ଜନ ପାଇଁ ବି ଗଣେଶ ବି ରଖା ହେଇଥିଲା। ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।